ଜୟ ଜଗନ୍ନାଥ। ମୋର ପ୍ରିୟ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଜୟ ବନ୍ଦେ ଉତ୍କଳ ଜନନୀ। ପ୍ରଥମେ ବିଜେପିର ମ୍ୟାନିଫେଷ୍ଟୋ ଥିଲା ଯେ ସମସ୍ତ ଓଡ଼ିଶାର ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର୍ ମିଳିବ। ଆଉ ଯେତେବେଳେ ବିଜେପି ତା'ର ନିଜର ଶାସନକୁ ଆସିଗଲା, ସେତେବେଳେ ସେ ବର୍ଷା ଋତୁର ଏଣ୍ଡୁଅ ଭଳି ତା'ର ରଙ୍ଗ ପରିବର୍ତ୍ତନ କରି ଏବେ ନୂତନ ନୂତନ ନିୟମ ବାହାର କରୁଛି। ଯେମିତିକି ମହିଳାମାନଙ୍କ ପାଖରେ ସମସ୍ତ ପ୍ରକାର ଡକୁମେଣ୍ଟସ୍ ରହିବା ଦରକାର, ଯେମିତିକି ଆଧାର କାର୍ଡ଼, ରାସନ କାର୍ଡ଼, ଆଉ ତାଙ୍କର ପରିବାରରେ କେହି ବି ସରକାରୀ ଚାକିରି କରିନଥିବେ। ତାଙ୍କର ମନ ନୁହଁ ଯେ ସ୍ୱଚ୍ଛଳ ଭାବରେ ସେ ସମସ୍ତ ଓଡ଼ିଶାଙ୍କର ମହିଳା, ଓଡ଼ିଶାବାସୀଙ୍କର ମହିଳାମାନଙ୍କୁ ତାଙ୍କର ନିଜର ପ୍ରାପ୍ତ ଦେବା ପାଇଁ, ଯାହାକି ସେ ଇଲେକ୍ସନ୍ ପୂର୍ବରୁ କହି ଆସୁଥିଲେ। ଇଏ ହେଉଛି ବିଜେପି ଓଡ଼ିଶାର ଚେହେରା। ଆପଣ ଦେଖନ୍ତୁ, ଆଉ ପରବର୍ତ୍ତୀ ସମୟରେ ଆହୁରି କ'ଣ କ'ଣ କରୁଛନ୍ତି ସେ ଆପଣ ଜାଣିପାରିବେ। ଜୟ ଜଗନ୍ନାଥ।